ନମସ୍କାର ଦର୍ଶକ ବନ୍ଧୁ। କାଲି ଗୋଟେ କମେଣ୍ଟ ଆସିଥିଲା, କ'ଣ ନା ସାର୍, ଆମେ ଯେଉଁ ଯେକୌଣସି ଆମେ କାଢ଼ା ତିଆରି କରୁଛୁ, ଆପଣ କାହିଁ ସେଟା କହୁଛନ୍ତି ଯେ ମାଟି ପାତ୍ର ତିଆରି କରିବା ପାଇଁ? ଅନ୍ୟ ତ ପାତ୍ର ଆମେ ତିଆରି କରିପାରୁନା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜଗନ୍ନାଥ ଦେଶ ଆମ ଓଡ଼ିଶା। ତେଣୁକରି ଭଗବାନ ଜଗନ୍ନାଥ ମାଟି ପାତ୍ରରେ ହିଁ ଭୋଜନ କରନ୍ତି, ଆପଣ ଜାଣନ୍ତି ଏଇଟା। ଆଉ ସେଠି ରୋଷେଇ ହୁଏ ମାଟି ପାତ୍ରରେ ହିଁ, ମାଟି ପାତ୍ର ହିଁ ଅମୃତ। ଆଉ ପୂର୍ବରୁ ପୂର୍ବରୁ ମଧ୍ୟ ଆମ ପୂର୍ବପୁରୁଷମାନେ ସେ ମାଟି ପାତ୍ର ହିଁ ବହୁତ ବ୍ୟବହାର କରୁଥିଲେ। ତମ୍ବା ଇଏ ଆମର ତମ୍ବା ହେଉ, ପିତ୍ତଳ ହେଉ ଆଉ କଂସା ବ୍ୟବହାର କରୁଥିଲେ, କିନ୍ତୁ ମାଟି ପାତ୍ର ଅଧିକ ପରିମାଣରେ ୟୁଜ୍ କରିଥାଏ। ମାଟି ପାତ୍ର ହିଁ ଅମୃତ। ଦେଖନ୍ତୁ, ପିତ୍ତଳ ଇମ୍ୟୁନିଟି ବଢ଼ାଏ, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଏ, ଆମେ ଯଦି ପିତ୍ତଳ ପାତ୍ର ବ୍ୟବହାର କରିବା। ତାପରେ କଂସା ମଧ୍ୟ ସେୟା। ତାପରେ ରୂପା ମଧ୍ୟ ଭଲ। ରୂପା ପାତ୍ର ତ ଆମେ ସମସ୍ତେ କାହାକୁ କିଏ ଗିଫ୍ଟ ଥାଳି ଗିଫ୍ଟ କରନ୍ତି। ରୂପା ପାତ୍ର ମଧ୍ୟ ଖାଦ୍ୟ ଖାଇଲେ ସେଇଟା ଭଲ ହେବେ, କିନ୍ତୁ ବହୁତ ସମସ୍ତେ ଖାଇପାରିବେନି। ତାପରେ ଆମର ସୁନା, ସୁନା ଯାହାର ପଇସା ଅଧିକ, ସେମାନେ ଧନୀ ଲୋକମାନେ ସୁନା ପାତ୍ରରେ ପ୍ରାୟତଃ ବ୍ୟବହାର କରନ୍ତି। ସୁନା ପାତ୍ର ବହୁତ ଲୋକ ବ୍ୟବହାର କରନ୍ତି, ସେଥିରେ ପାଣି ପିଅନ୍ତି ମଧ୍ୟ। ଆଉ ତମ୍ବା ପାତ୍ର ମଧ୍ୟ ବ୍ୟବହାର କରନ୍ତି। ତାପରେ ସବୁଠୁ ଖରାପ ଷ୍ଟିଲ୍। ଷ୍ଟିଲ୍ ଗୋଟେ କ'ଣ କରେ? ଷ୍ଟିଲ୍ ଆପଣଙ୍କର ଖାଦ୍ୟ ଖରାପ କରିବ ନାହିଁ। ଯେଉଁ ଆମର ଇମ୍ୟୁନିଟି ଯାହା ମିନେରାଲ୍ ଆସିବା କଥା, ସେଥିରେ ଖରାପ କରିବ ନାହିଁ, କିନ୍ତୁ ଭଲ କରିବ, ଏତେ ଲାଭ କରିବନି। ଆଇରନ୍, ଆଇରନ୍ ହିଁ ଦେବ। କିନ୍ତୁ ସେଇଟା ଷ୍ଟିଲ୍ ବ୍ୟବହାର କରିପାରିବେ, ଆଇରନ୍ ବ୍ୟବହାର କରିପାରିବେ। ଆଉ ଆମର ସବୁଠୁ ଅମୃତ ହେଲେ ମାଟି ପାତ୍ର। ମାଟି ପାତ୍ରରେ ଯେକୌଣସି ଆପଣ ଚା ବନାନ୍ତୁ, ଆମର କାଢ଼ା ବନାନ୍ତୁ, ମାଟି ପାତ୍ର ହିଁ ଅମୃତ। ମାଟି ପାତ୍ରରେ ଆପଣ ଶୁଦ୍ଧ ମିଳେ ଏବଂ ସବୁ ଇମ୍ୟୁନିଟି ହୁଏ। ଆପଣ ଯଦି ଗୋଟେ ଗୋଟେ ଆମର ଏତିକି ଆମର ମିନେରାଲ୍ ଆମର ସେତିକି ମିଳିଥାନ୍ତା, ଆମର ଭିଟାମିନ୍ ଏତିକି ମିଳିଥାନ୍ତା, ମନେକର କୌଣସି ଗୋଟେ ଟମାଟୋ ରୋଷେଇ କରନ୍ତୁ, ନହେଲେ ଆମର କୌଣସି ରୋଷେଇ କରନ୍ତୁ, ଯଦି ଆମର ଏତିକି ମିନେରାଲ୍ ମିଳିଥାନ୍ତା ସେଥିରେ ଆପଣଙ୍କୁ, ଯଦି ଆଲୁମିନିୟମ ପାତ୍ର ହେଉଛି ସବୁଠୁ ବିପଦଜନକ। ଆଲୁମିନିୟମ ପାତ୍ର କେବଳ ଜିନିଷପତ୍ର ରଖିବା ପାଇଁ ହେଉ, ସେ କୌଣସି ଇଏ କରିବା ପାଇଁ ତିଆରି ଥିଲା, କିନ୍ତୁ ରୋଷେଇ କରିବା ପାଇଁ ଆଲୁମିନିୟମ ପାତ୍ର ସମ୍ପୂର୍ଣ୍ଣ ବିପଦ। ରୋଷେଇ କରିବା ପାଇଁ ସେଇଟା ଉପଯୋଗ ନୁହଁ। ଆଉ ସେଥିରେ ଆଲୁମିନିୟମ ପାତ୍ର ଆମର ଆପଣ ଯଦି କୌଣସି ଖାଦ୍ୟ ରୋଷେଇ କରନ୍ତି, ସେଥିରେ ଆପଣଙ୍କୁ ମିନେରାଲ୍ ଭିଟାମିନ୍ ଆପଣ କେବଳ ହିଁ 12% ମିଳେ, 88% ୱେଷ୍ଟ ହୋଇଯାଏ। 88% ଆପଣ ମିଳିନଥାଏ କେବେ, ଏଇଟା ମନେ ରଖନ୍ତୁ। ଏଇଟା ପ୍ରାୟ ବ୍ୟବହାର କରିଛି, ଆପଣ ପରୀକ୍ଷା ହେଇସାରିଛି, ଆର କୌଣସି ଭ୍ୟାଲୁ ନାହିଁ। ଆଲୁମିନିୟମ ପାତ୍ର ଆପଣ ବହୁତ ସାରା ରୋଗ ଆପଣ ଅର୍ଜନ କରିବେ। ଆଲୁମିନିୟମ ପାତ୍ର ଖାଇବା ଆପଣ ବାତ ରୋଗ ପ୍ରଥମେ ହେବ। ଆଉ ପ୍ରତ୍ୟେକ ରୋଗ ହିଁ ଆଲୁମିନିୟମ ପାତ୍ରରୁ ହିଁ ତିଆରି ହୋଇଥାଏ। ଆଉ ମାଟି ହେଉଛି ସବୁଠୁ ଶୁଦ୍ଧ। ମାଟି ପାତ୍ର ଆପଣ ରୋଷେଇ କରନ୍ତୁ, ମାଟି ପାତ୍ର ସେ ଡାଲିଟାକୁ, ସେ ଡାଲି ମାଟି ପାତ୍ରରେ ରୋଷେଇ କରି ଖାଆନ୍ତୁ, କେତେ ଭିଟାମିନ୍ ଆପଣ ମିଳିବ। ସେଇ ଡାଲିଟାକୁ ଆପଣ ଆଲୁମିନିୟମ ପାତ୍ର କରନ୍ତୁ, କେତେ ଶୀଘ୍ର ରୋଗ ଆସେ ଆପଣ ଜାଣିପାରିବେ। ତେଣୁକରି ସେଇ ଯେଉଁ କୁହାଯାଏ, ମାଟି ପାତ୍ରରେ ହିଁ କାଢ଼ା ବନାନ୍ତୁ, ତିଆରି କରନ୍ତୁ ଏବଂ ସେଇଥିରେ ପିଅନ୍ତୁ। ମାଟି ପାତ୍ରରେ ଗରମ କରନ୍ତୁ ପାଣି, ସେଇ ପାଣିଟା ପିଅନ୍ତୁ ଆପଣ। କେତେ ମାଟି ପାତ୍ରରେ ଯଦି ଆପଣ ମାଟି କଳସ ଆପଣଙ୍କ ବହୁତ ଆଜିକାଲି ବହୁତ ବ୍ୟବହାର ମଧ୍ୟ କଲେଣି। ମାଟିରେ ବଟଲ୍ ଆସିଲାଣି, ମାଟିରେ ଗ୍ଲାସ୍ ମଧ୍ୟ ଆଜିକାଲି, ମାଟି ଲୋକ ଚା ପିଇଲେଣି ମାଟି ପାତ୍ରରେ। ତେଣୁ ମାଟି ପାତ୍ର ହିଁ ଶୁଦ୍ଧ। ମାଟି ପାତ୍ର ଆୟୁର୍ବେଦିକ ପାଇଁ ମୁଁ ରିକମେଣ୍ଡ କରି କେବଳ ମାଟି ପାତ୍ରରେ ବ୍ୟବହାର କରନ୍ତୁ। ଆଉ ଅନ୍ୟ ଯେଉଁ ଆଲୁମିନିୟମ, ସବୁଠୁ ପରମ ଶତ୍ରୁ ହେଉଛି ଆମ ଶରୀରକୁ ଆଲୁମିନିୟମ ପାତ୍ର। ଏଇଟା ମନେ ରଖନ୍ତୁ, ଆଲୁମିନିୟମ ପାତ୍ର ମୋତେ କୌଣସି ଖାଦ୍ୟ ରୋଷେଇ କରିକି ଖାଇବାଟା ଭଲ ନୁହେଁ। ଏଇଟା ସମ୍ପୂର୍ଣ୍ଣ ରୋଗ ହିଁ, ରୋଗକୁ ନିମନ୍ତ୍ରଣ କରିକି ଆଣେ। ଏଇଟା ମନେ ରଖନ୍ତୁ, କୌଣସି ଆଲୁମିନିୟମ ପାତ୍ରରେ ଆପଣ ଖାଦ୍ୟ ରୋଷେଇ କରି ଖାଆନ୍ତୁ ନାହିଁ। ମୁଁ କହିବି, ସେଇଟା ଆପଣଙ୍କର କାମ ସେଇଟା।